ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଦେଖିବା ଏଇ ଯେଉଁ ସୁନ୍ଦର ରେସିପିଟି ମୁଁ ବନେଇବାକୁ ଯାଇଛି, ଯାହାର ନାଁ କି ଇଲିଶି ମାଛ ତରକାରୀ। ଥରେ ଖାଇଲେ ଆଙ୍ଗୁଳି ଚାଟି ରହିଯିବେ। ଇଲିଶି ବେସରର ଝୋଳ। ଯଦି ଏମିତି ପ୍ରଣାଳୀରେ ଇଲିଶି ମାଛ କରିବେ ତାହେଲେ ନ ଖାଉଥିବା ଲୋକମାନେ ଖାଇବା ପାଇଁ ଆଗ ବସିଯିବେ। ଆଉ ବର୍ଷା ପାଗରେ ଇଲିଶି ମାଛର ଝୋଳ, ଆହା କି ସୁଆଦିଆ। ଏହି ରେସିପିଟିକୁ ଘରେ ନିଶ୍ଚୟ ଥରେ ବନାନ୍ତୁ। ଏହି ଇଲିଶି ବେସରର ଝୋଳ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୋତେ କମେଣ୍ଟ କରି ଜଣେଇବେ ଯେ କେମିତି ବନିଲା ଏହି ତରକାରୀଟି। ଯଦି ମୋର ଏହିଭଳି ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।